ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଜୀବନଟା ମଧୁର କରୁଣାର ସ୍ତିମିତ ଶିକ୍ଷାଟିଏ, ନିଦାଘରେ ଶୀତଳ ସବୁଜିମର ପ୍ରଛାୟଟିଏ। ପ୍ରେମ ପ୍ରେମ ହେଉଛି ଜୀବନର ଅଭିନ୍ନ ଅଂଶଟିଏ। ପ୍ରେମ ବିହୀନ ଜୀବନ ଜଳହୀନ ସରସିରେ ପଦ୍ମଫୁଲ ଫୁଟାଇବା ସମ। ପ୍ରେମ ଦୁର୍ଗମତାରେ ଆଣିଦିଏ ରୋମାଞ୍ଚ, ଆଣିଦିଏ ପଥର ଆଖିରେ ଅନାହତ ଲୋତକର ବନ୍ୟା। କେବେ କେବେ ମୌସୁମୀ ପ୍ରେମର ଆକାଶରେ ସ୍ପର୍ଶ କଲେ ଅଦିନରେ ହୃଦୟରେ ଝରିଯାଏ ଅମାନିଆ ବର୍ଷା, ଆଉ ଦୁଇଟି ମନରେ ଖେଳିଯାଏ ବିଜୁଳି। ଏହି ବିଜୁଳିରେ ଫାଜିଲ ଯୌବନରେ ବର୍ଷାରେ ବି ଲାଗିଯାଏ ନିଆଁ। ତେବେ ଆସନ୍ତୁ ନା ଥରେ କେବେ ପ୍ରଶାନ୍ତ ପ୍ରଧାନଙ୍କ ସହ ଅଦିନ ମେଘରେ ଭିଜିବା, ହଜିବା, ଆଉ ଅନୁଭବ କରିବା ତାଙ୍କ ଅନୁଭବର ଅନ୍ତରଙ୍ଗ ମୁହୂର୍ତ୍ତକୁ। ନମସ୍କାର। କବିତାର ଶୀର୍ଷକ ଅଦିନ ମେଘ, କବି ପ୍ରଶାନ୍ତ ପ୍ରଧାନ। ଭାରି ଦୁଷ୍ଟ ଏଇ ଅଦିନ ମେଘଟା କରିଦିଏ ବାଟବଣା, ଭାରି ଦୁଷ୍ଟ ଏଇ ଅଦିନ ମେଘଟା କରିଦିଏ ବାଟବଣା। ଯୌବନ ସାଗରେ ଜୁଆର ପରିକା ଲଙ୍ଘିଯାଏ ସବୁ ସୀମା, ମନେ ପଡ଼େ ଆଜି ପବନର ସାଥେ ଆସିଥିଲା ଏଇ ମେଘ, ଓଢ଼ଣୀକୁ ତମ ଉଡ଼େଇ ନେଇ ସେ ବଦଳେଇଥିଲା ଦିଗ। ରାଗ ମିଶା ଲାଜ ମୋହରେ ତମର ହେଇଥିଲା ପ୍ରସ୍ଫୁଟିତ, ଢାଙ୍କିଦେଲି ଯେବେ ଓଦା ଦେହ ତମ ହେଲ ତମେ ଶିହରିତ। ଥମ ନଥିଲା ତ ବର୍ଷାର ତାଣ୍ଡବ, ନଖ ଖୁଣ୍ଟୁଥିଲ ତମେ, ନିର୍ଜନ ପଥରେ ପାନ୍ଥଶାଳା ଦେଖି ଲୁଚି ଯାଇଥିଲେ ଆମେ। ବିଜୁଳି ଚମକେ ଭୟଭୀତ ହୋଇ କଲ ଯେବେ ଆଲିଙ୍ଗନ, ବିଜୁଳି ଖେଳିଲା ଦେହସାରା ମୋର ସଂସ୍ପର୍ଶରେ ପ୍ରିୟାତମ। ଅନୁମତି ବିନା ଛୁଇଁଦେଲି ଯେବେ ଦୂରେ ଗଲ ତମେ ଚାଲି, ଖେଳୁଥିଲା ତମ ଅଧରରେ ହସ ଚାହୁଁଥିଲ ବୁଲି ବୁଲି। ବୁଝିପାରିଲିନି ଇସାରାକୁ ତମ ଅଧାରେ ରହିଲା ପ୍ରେମ, ଫେରିଗଲା ଅଦିନ ମେଘଟା ଭିଜେଇ ଦେଇ ଏ ମନ, ଭିଜେଇ ଦେଇ ଏ ମନ।